ନମସ୍କାର, ମୁଁ ତରୁଣ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଆଲୋଚନାକୁ। ଆଜି ଆମେ ଆଲୋଚନା କରିବା ନବ କିଶୋର ଦାସଙ୍କ ବିଷୟରେ। ନବ କିଶୋର ଦାସ ଓଡ଼ିଶାର ଜଣେ ପ୍ରମୁଖ ବିଜୁ ଜନତା ଦଳର ନେତା ଥିଲେ ଏବଂ ଗତ ଜାନୁଆରୀ 29 ତାରିଖରେ ତାଙ୍କୁ ଏଏସ୍ଆଇ ଗୋପାଳ ଦାସ ନାମକ ଜଣେ ସବ ଇନ୍ସପେକ୍ଟର ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଏ ହତ୍ୟା କାହିଁକି ହେଇଛି ଏବଂ ଏହା ପଛର କାରଣ ଆମେ ଆଜି ଜାଣିବାକୁ ଟିକେ ଚେଷ୍ଟା କରିବା ଏବଂ କଣ ତର୍କ ବିତର୍କ, କଣ ଆଲୋଚନା ସବୁ ଆମର ରାଜ୍ୟରେ ହେଉଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଦେଖିନେବା ଯେ ଆମର ନବକିଶୋର ଦାସଙ୍କର ହତ୍ୟାର ଫଟୋଗ୍ରାଫ ଏବଂ ଦେଖନ୍ତୁ, ଆପଣ ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଲେଫ୍ଟ ସାଇଡ୍ ଅଛନ୍ତି ଏଏସ୍ଆଇ ଗୋପାଳ ଦାସ, ଯିଏକି ହତ୍ୟା କରିଛନ୍ତି ନବକିଶୋର ଦାସକୁ ଏବଂ ତାଙ୍କ ଛବି ରହିଛି ଆପଣଙ୍କର ସ୍କ୍ରିନର ରାଇଟ୍ ସାଇଡରେ। ତ ଏଇ ଛବିରେ ଆପଣ ଦେଖୁଛନ୍ତି ହେଲ୍ଥ ମିନିଷ୍ଟର ନବକିଶୋର ଦାସ ରାଇଟରେ ଯିଏ ଅଛନ୍ତି, ଯାହାକୁ ହତ୍ୟା କରିଥିଲେ। ହତ୍ୟାର ସିନ୍ ଏଇଟା, ସେ ହତ୍ୟା ସମୟରେ କେମିତି ସେ ପଡି ଯାଇଥିଲେ ଏବଂ ହତ୍ୟା କିଏ କରିଥିଲେ ନା ଗୋପାଳ ଦାସ, ଏଏସ୍ଆଇ ଗୋପାଳ ଦାସ, ଯିଏକୁ କୁହାଯାଉଛି ଯେ ସେ ଜଣେ ମାନସିକ ରୋଗୀ। କିନ୍ତୁ ଏ କଥା କୁ ମଧ୍ୟ ପ୍ରମାଣ ସହିତ କୁହାଯାଉଛି ଏବଂ ତାର ପ୍ରମାଣ ମିଳିଛି ଯେ ସେ ଜଣେ ମାନସିକ ରୋଗୀ। କିନ୍ତୁ ପ୍ରକୃତରେ କଣ ମାରିବାର କାରଣ ମାନସିକ ରୋଗ ଥିଲା ନା ତା ପଛରେ କିଛି ସୁଚିନ୍ତିତ ଯୋଜନା ଥିଲା, ଏହା ବିଷୟରେ ତର୍କ ବିତର୍କ ବିପକ୍ଷ ଏବଂ ସପକ୍ଷ ସରକାରୀ ମହଲରେ ବର୍ତ୍ତମାନ ଆଲୋଚନାକୁ ଆସିଛି। ତ ଆମେ ଟିକେ ଦେଖିବା ଯେ ଆମର ଯୋଉ ଦିନ ଆମର ନବକିଶୋର ବାବୁଙ୍କର ଦ୍ୱାଦଶ ଦିନ ଥିଲା ବା 12 ଦିନ ଥିଲା, ସେଦିନ ଏତେ ପପୁଲାର ନେତା ଥିଲେ ସିଏ ଯେ ପ୍ରାୟ 35,000 ଲୋକ ତାଙ୍କର 12 ଦିନ ଦିନ ମାନେ ସେଲିବ୍ରେସନ କୁ ଆସିଥିଲେ ଏବଂ ସେଠି ତାଙ୍କୁ ସେ ତାଙ୍କର ତାଙ୍କୁ ଶ୍ରଦ୍ଧାଞ୍ଜଳି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ପ୍ରଦାନ କରିଥିଲେ ଏବଂ ସେଇଦିନ ତାଙ୍କୁ 12 ଦିନ ଦିନ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏବଂ ବର୍ତ୍ତମାନ ଗୋଟେ ମାସ ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ଏବଂ ଆରୋପ ପ୍ରତ୍ୟାରୋପ ଏଗୁଡିକ ମାଡି ଚାଲିଛି ଏବଂ ବିପକ୍ଷ କହୁଛି ଏବଂ ପାର୍ଟିକୁଲାରଲି ଜୟପୁର ର ବିଧାୟକ ବାହିନୀପତି ଏବଂ ଗୁଡାଏ ପ୍ରଧାନ ବାବୁ, ଯିଏକି ବିଜେପିର ଧର୍ମେନ୍ଦ୍ର ବାବୁ, ସିଏ ବି କହୁଛନ୍ତି ଯେ ୟା ପଛରେ କିଛି ଗୋଟେ ଷଡଯନ୍ତ୍ର ଥିଲା ଏବଂ ସେଥିପାଇଁ ବିଜେଡି ର ପ୍ରମୁଖ ନେତା କିଛି ଏହା ଦ୍ଵାରା ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଆମେ ଏହାର ସିବିଆଇ ତଦନ୍ତ ପାଇଁ ଆଶା କରୁଛୁ, ଏହା ବିପକ୍ଷ କହୁଛି। କିନ୍ତୁ ସରକାରୀ ଲୋକ କହୁଛନ୍ତି ଯେ ନା, ଚଳିବ, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ତା କାମକୁ ଠିକରେ କରୁଛି, କିଛି ତଦନ୍ତ ଠିକ ରାସ୍ତାରେ ଚାଲିଛି। କିନ୍ତୁ ଏହା ଆମକୁ ଜଣା ପଡିବ କିଛି ଅଳ୍ପ ଦିନ ପରେ ଯେ ପ୍ରକୃତରେ ହତ୍ୟା କରାଯାଇଛି, ଏହା ଗୋଟେ ସୁଚିନ୍ତିତ ଯୋଜନା ଥିଲା, ଗୋଟେ ଷଡଯନ୍ତ୍ର ଥିଲା ନା ଏହା ପ୍ରକୃତରେ ଏକ ମାନସିକ ରୋଗୀର କାର୍ଯ୍ୟକଳାପ, ଏ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନି କିମ୍ବା ଜଣା ପଡିନାହିଁ। ଗୋପାଳ ଦାସକୁ ପୋଲିସ ହିରାସତରେ ନେଇଛି ଏବଂ ଗୋପାଳ ଦାସ ପୋଲିସ ହିରାସତରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ପ୍ରକୃତରେ ଏହା ଏକ ସୁଚିନ୍ତିତ ଯୋଜନା ଥିଲା, ଷଡଯନ୍ତ୍ର ଥିଲା, ଗୋଟିଏ ଯୋଜନାବଦ୍ଧ ହିସାବରେ ତାଙ୍କୁ ହତ୍ୟା କରାଯାଇଥିଲା ନା ଏହା ଏକ ମାନସିକ ରୋଗୀର କାର୍ଯ୍ୟକଳାପ, ଏ ବିଷୟରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ବାହାରକୁ ଆସିନାହିଁ। ଆମେ ଆଶା କରୁଛୁ ଜନତା ତରଫରୁ ଯେ କିଛି ଗୋଟେ ତଥ୍ୟ ବାହାରିବ ଏବଂ ଆମେ କିଛି ଗୋଟେ ଲୋକଲୋଚନକୁ ଆସିପାରିବ ତଥ୍ୟ ଏବଂ ଆମେ ଆଲୋକିତ ହେଇପାରିବା ଯେ କଣ ଆକ୍ଚୁଆଲି ପ୍ରକୃତ ଘଟଣା। ଧନ୍ୟବାଦ।